ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେଇମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହା ଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟରେ ଲ ଅଫିସରଙ୍କ ଫି 50 ପ୍ରତିଶତକୁ ବୃଦ୍ଧି। ରାଜ୍ୟରେ ସରକାର ପକ୍ଷରୁ ବିଭିନ୍ନ ଅଦାଲତରେ ମକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରଙ୍କ ଦୈନିକ ଓ ରିଟେନର ଫି 50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର ଉପକୃତ ହେବେ। ଏହି ବର୍ଦ୍ଧିତ ଫି ଅନୁଯାୟୀ କାର୍ଯ୍ୟରତ 184 ଜଣ ଏପିପି ମାନେ ଦୈନିକ 1250 ଟଙ୍କା ପାଉଥିବା ବେଳେ ଏହା ବୃଦ୍ଧି ହୋଇ 1875 ଟଙ୍କା ହୋଇଛି। ସେହିପରି ରିଟେନର ଫି ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ଏବେ 12,300 ଟଙ୍କା ପାଇବେ। ସେହିଭଳି କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର ମାନେ ପୂର୍ବରୁ ଦୈନିକ ଫି 1100 ଟଙ୍କା ପାଉଥିବା ବେଳେ ଏବେ 1650 ଟଙ୍କା ପାଇବେ। ରିଟେନର ଫି ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 6000 ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ସୂଚନା ମିଳିଛି। ସେହିଭଳି 85 ଜଣ ଏସ୍ପିପି ମାନେ ପୂର୍ବରୁ ଦୈନିକ 1250 ଟଙ୍କା ପାଉଥିବା ବେଳେ ଏବେ 1875 ଟଙ୍କା ପାଇବେ। ରିଟେନର ଫି ବାବଦକୁ 8200 ଟଙ୍କା ପାଉଥିବା ବେଳେ ଏବେ 12,300 ଟଙ୍କା ପାଇବେ। ସେହିଭଳି କାର୍ଯ୍ୟରତ 29 ଜଣ ସରକାରୀ ଓକିଲ ଏବଂ 113 ଜଣ ସହକାରୀ ଓକିଲ ପୂର୍ବରୁ ରିଟେନର ଫି ବାବଦକୁ 8200 ଟଙ୍କା ପାଉଥିବା ବେଳେ ଏବେ 12,300 ଟଙ୍କା ପାଇବେ ବୋଲି ସୂଚନା ରହିଛି।